ମୁଁ ପାସ୍ ଦେଖିନି କୋରା କି କଳା, ମୋ ପାଖକୁ ଯୋଡ଼େ ପାସ୍ ପଠେଇଥିଲେ ସେ ମୋ ଅଫିସରୁ ଯୋଡ଼େ ଟଙ୍କା ଖାପଙ୍କରି ଭିଡ଼ିକି ନେଇ ପଳେଇଲେ, ଆଉ ମୁଁ ତ ବୁଲୁଛି ଆଉ କ'ଣ। ଶୁଣ, ଟିକେଟ ଫିକେଟ କଥା ଛାଡ଼, କଳା ବଜାରୀ ଛାଡ଼, ଏଗୁଡ଼ାକ ଅଲାଜିକ ଗଭର୍ଣ୍ଣମେଣ୍ଟ, ଏଗୁଡ଼ା ଅଲାଦାୟ। ଶୁଣାଏ, ଗୋଟେ ୱାର୍ଲଡ କପ୍ କରିଛି ପ୍ରାଉଡ୍, ଭୁବନେଶ୍ୱରରେ ହଉଛି ଆଜି ବିଶ୍ୱ ୱାର୍ଲଡ କପ୍ ହକି, ୱାର୍ଲଡ କପ୍ ମାନେ କୋଉଠି ହଉଛି, ଯୋଉ କଳିଙ୍ଗ ଷ୍ଟାଡିୟମକୁ ଆମେ କଂଗ୍ରେସ ଶୁଭ ଦେଇଥିଲା, ଆମେ ଦେଇଥିଲୁ, ତିଆରି କରିଥିଲୁ, ସେଇଠି ହଉଛି ଆମ ଭୁବନେଶ୍ୱର। କିଏ ଭାତରୀ କରିଛି? କଂଗ୍ରେସ କରିଛି। ଚାରିଆଡ଼େ କଲରିଂ ହଉଛି, ଚିତ୍ର ପଡ଼ୁଛି, ସବୁ ପଡ଼ୁଛି, ଆମ ନେତାଙ୍କର, ମହତାବଜୀଙ୍କର, ନେହୁରୁଙ୍କର, ଜାନକୀ ପଟ୍ଟନାୟକ ମାରୁନଥିଲେ, ତମମାନଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରୁଛି, ମରା ହେଲାଣି ଗଭର୍ଣ୍ଣର ହଉଛି, କିନ୍ତୁ ଜାନକୀ ପଟ୍ଟନାୟକ ମରା ହେଇନି, କେବଳ ହରେକୃଷ୍ଣ ମହତାବ ଆଉ ଆମର ପଣ୍ଡିତ ନେହୁରୁଙ୍କ ମରା ହେଇଛି। ସୌନ୍ଦର୍ଯ୍ୟକରଣ ହେଉଛି, ରାସ୍ତା ହେଉଛି, ଆମ ଭୁବନେଶ୍ୱର ହେଇଯାଉ, ଏ 29 ତାରିଖରେ ଭୋଟ ସରିଯିବ, ଏ ଭୁବନେଶ୍ୱର କିଏ ନେଇଯିବ? ଆଉ ନବୀନ ପଟ୍ଟନାୟକ ଚିରଦିନ ଏଇଠି ଥିବ, ଗୋଟେ ବେଳା ହେଇଛି, ହେଇଯାଉ, ୱେଲକମ୍। ଏମାନଙ୍କୁ ମୁଁ ଜାଣିଛି ମିସ୍ମ୍ୟାନେଜମେଣ୍ଟ ହେବ, ଟିକେଟ୍ ତ ଖାଲି ଧରା ହେଲାଣି, ଯେଉଁମାନେ କେ ଟିକେଟ୍ ଧରା ହେଇଛି, ପାସ୍ ଗୋଟେ କାହାକୁ ନାହିଁ, ମୋ ପାଖକୁ ଯୋଡ଼େ ପାସ୍ ପଠେଇଥିଲେ ସେ ମୋ ଅଫିସରୁ ଯୋଡ଼େ ଟଙ୍କା ଖାପଙ୍କରି ଭିଡ଼ିକି ନେଇ ପଳେଇଲେ, ଅନେଇ ବସିଛନ୍ତି ଆମ ଘରକୁ, ଯଦି ପାସ୍ ଆସିବ ଭିଡ଼ି ନେବେ, ମୁଁ ପାସ୍ ଦେଖିନି କୋରା କି କଳା, ସେଇଠି ଦେଖୁଥ କେଉଁ ପାସ୍ ଦୁଇଟା ଶୁଣିକି ଆମର ଦୁଇଟା ଯୁବକ 20-30 ଚାଲେ, ଯୋଡ଼େ ଧଇଲେ ଚାଲିଲେ, ଆଉ ମୁଁ ତ ବୁଲୁଛି ଆଉ କ'ଣ।